ତୃତୀୟ ମହଲାରୁ ଆଉ କଣ୍ଟ୍ରୋଲ ହେବନି, ରିମୋଟ ଆଉ କାହା ହାତରେ ରହିବନି, ଏ ଲୋକଙ୍କ ହାତରେ ରହିବନି, ସମୟ କହିବ ସାଧାରଣ ଲୋକଟିଏ କେଉଁ ଅବସ୍ଥାରେ ଅଛି, ତାର ମୌଳିକ ସମସ୍ୟା ପୂରଣ ହେଇଛି କି ନାହିଁ, ପାଣି ଅଛି କି ନାହିଁ, ଘରଟିଏ ଅଛି କି ନାହିଁ, ଯଦି ଘର ନାହିଁ ତାହେଲେ ଜମି ପାଇଛି କି ନାହିଁ, ସ୍କୁଲରେ କ'ଣ ଅବସ୍ଥା ଅଛି, ଡାକ୍ତରଖାନାରେ କ'ଣ ଅବସ୍ଥା ଅଛି, ଡାକ୍ତର ଅଛନ୍ତି କି ନାହିଁ, ଏ କଥାଟି ଯଦି ମୁଁ ନ ଦେଖିବି, କେବଳ ତୃତୀୟ ମହଲାରେ ରହିକି ଯଦି ମୁଁ ଚିନ୍ତା କରିବି ମୁଁ ସବୁ ସମାଧାନ ହେଇଗଲା ତାହେଲେ ହେବ ନାହିଁ, ଯେଉଁଟା ନବୀନ ବାବୁ କରୁଛନ୍ତି ନିଶ୍ଚିତ ଭାବରେ। ଆଉ ମୁଁ ତ ଗ୍ରାସ ରୁଟ୍ରୁ ଆସିଛି, ମୁଁ ଆଜି ନୂଆ ନୁହଁ, ଗ୍ରାସ ରୁଟ୍ ମାନେ ନଟ କେବଳ ମୋ ଗାଁରୁ ଆସିଛି, ଗୋଟିଏ ସରପଞ୍ଚରୁ ମୁଁ ଦେଖିଛି ଯେ ପଞ୍ଚାୟତରେ ଲୋକଙ୍କର କି ସମସ୍ୟା ଭିତରେ ସେମାନେ ନିଜ ପଞ୍ଚାୟତରେ ସରପଞ୍ଚଙ୍କ ନିକଟରେ ଦାବି କରନ୍ତି, ସେହି ସମସ୍ୟାକୁ ନେଇକରି ବିଧାୟକ ପାଖକୁ ଯାଆନ୍ତି, ସେହି ସମସ୍ୟାକୁ ନେଇକରି ମନ୍ତ୍ରୀଙ୍କ ପାଖକୁ ଯାଆନ୍ତି, ସମସ୍ୟାର ଅନ୍ତ ହୁଏ ନାହିଁ, ଲୋକଟି ମନ ଖରାପ କରିକିରି ଘରକୁ ଫେରିଯାଏ, ସେଠି ସହସାହସ ନାହିଁ ତାହାର ଯେ ଆଉ ଥରେ ମୁଁ ତାକୁ ଚେଷ୍ଟା କରିବି କାମ କରିବି। ତ ଯାହା ବି ହେଉ, ଆଜି ଗୋଟେ ଯେଉଁ ପରିବର୍ତ୍ତନ ହୋଇଛି ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶୀର୍ବାଦ ଅଛି, ଏବଂ ମୁଁ ଭରସା ଦେଉଛି ମୋ ଦଳ ଏବଂ ମୋ ସରକାର, ଆମ ସରକାର ନିଶ୍ଚିତ ଭାବରେ, ଇଏ ହେଉଛି ପିପୁଲ୍ସ ଗଭର୍ଣ୍ଣମେଣ୍ଟ ଏବଂ ମୁଁ ମଧ୍ୟ ପିପୁଲ୍ସ ସିଏମ୍ ହେବା ପାଇଁ ମୁଁ ନିଶ୍ଚିତ କଣ୍ଟ୍ରୋଲ ହେବନି, ରିମୋଟ ଆଉ କାହା ହାତରେ ରହିବନି, ଏ ଲୋକଙ୍କ ହାତରେ ରହିବ, ସମୟ କହିବ। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।